ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣ ଦେଖୁଥିବା ଲେମ୍ବୁ ଗଛଟି 7 ମାସ ତଳେ ମୁଁ ଗ୍ରାଫ୍ଟିଂ କରି ଲଗାଇଛି। ଆପଣ ଦେଖିପାରୁଥିବେ, ଗଛରେ ପ୍ରବଳ ଫୁଲ ଫଳ ଆସିଗଲାଣି। ଏହି ଗଛରେ କେବଳ ଗୋବର ଖତ ଦିଆହେଇଛି, କୌଣସି କେମିକାଲ ଫର୍ଟିଲାଇଜର୍ସ ୟୁଜ୍ କରାଯାଇ ନାହିଁ। ଆପଣ ଯେଉଁ ଡାଳକୁ ଦେଖିଲେ ମଧ୍ୟ ଡାଳରେ ଫୁଲ ଫଳ ଆସିଗଲାଣି ଏବଂ 2 ମାସ ପରେ ଅମଳ ହେବ। ଏହି ଗଛର ବିଶେଷତ୍ୱ ଏହା ଯେ ଏହି ଲେମ୍ବୁଟି ସରବତିଆ ଲେମ୍ବୁ ବା ମିଠା ଲେମ୍ବୁ ବୋଲି କୁହାଯାଏ। ଲେମ୍ବୁ ଗୁଡ଼ିକର ସାଇଜ୍ ଅମଳ ବେଳକୁ 200ରୁ 250 ଗ୍ରାମ ହୋଇଯିବ ଏବଂ ରସ ପ୍ରବଳ ବାହାରିବ। ଆପଣ ମଧ୍ୟ ଚାହିଁଲେ ଲେମ୍ବୁ ଗଛରୁ ଗ୍ରାଫ୍ଟିଂ ପଦ୍ଧତିରେ ଲେମ୍ବୁ ଗଛ ତିଆରି କରିପାରିବେ ଏବଂ ଅଧିକ ଅମଳ ପାଇବେ। ଆପଣମାନେ ଦେଖୁଥିବେ, ଲେମ୍ବୁ କଷି ଗୁଡ଼ାକ ବଡ଼ ବଡ଼ ହୋଇଗଲାଣି ଏବଂ ଲେମ୍ବୁ ଗଛର ଗ୍ରୋଥ୍ ମଧ୍ୟ ଭଲ ଅଛି। ଆପଣ ଆମ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।